ସୋ ଫ୍ରେଣ୍ଡସ୍, ଚାଲ ଆଜି ଆମେ ହାତ ରେଖା ଗଣନା କରିବା। ହଁ, ହାତ ରେଖା ଆମେ ନିଜେ ନିଜେ ଶିଖିବା। ଲୋକଙ୍କ ଭଣ୍ଡାମି ଠକାମିରୁ ଯେମିତି ଆମେ ହାତ ପାଖରୁ ଦୂରେଇବା, ଦେହର ଜ୍ଞାନ ରଖିବା, ନିଜ ଭାଗ୍ୟକୁ ନିଜେ ଦେଖିବା। ସୋ ଫ୍ରେଣ୍ଡସ୍, ଚାଲ ଆଜି ଆମେ ଦେଖିବା କନିଷ୍ଠା ଆଙ୍ଗୁଳିର ତଳ ଆଡ଼କୁ ଯେଉଁ ମାଂସାଳ ସ୍ଥାନ ଅଛି, ସେ ସ୍ଥାନକୁ ବୁଧ କ୍ଷେତ୍ର କୁହାଯାଏ। ତା ପାଖକୁ ରିଙ୍ଗ ଫିଙ୍ଗର ବା ଆମ ଯେଉଁ ରିଙ୍ଗ ଫିଙ୍ଗର ତଳ ଆଡ଼କୁ ଯେଉଁ ତର୍ଜନୀ ଆଙ୍ଗୁଳିର ମୂଳକୁ ଯେଉଁ ମାଂସଳ ସ୍ଥାନକୁ ରବି କ୍ଷେତ୍ର, ଆଉ ମଧ୍ୟମ ଆଙ୍ଗୁଳିର ସଂଲଗ୍ନ ସ୍ଥାନ ବା ତଳ ମାଂସଳୀ ସ୍ଥାନକୁ ଶନି କ୍ଷେତ୍ର, ଆଉ ଅନାମିକା ଆଙ୍ଗୁଳିର ସଂଲଗ୍ନ ସ୍ଥାନ ବା ତଳ ସ୍ଥାନ ମାଂସଳୀ ସ୍ଥାନକୁ ଗୁରୁକ୍ଷେତ୍ର। ତା ପାଖକୁ ହୃଦୟ ରେଖା, ତା ପାଖକୁ କନିଷ୍ଠ ଆଙ୍ଗୁଳିର ଠିକ୍ ବୁଧ କ୍ଷେତ୍ର ପାଖକୁ ବିବାହ ସନ୍ତାନ ରେଖା, ଛୋଟ ଛୋଟ ଯେଉଁ ଲାଇନ୍ ଅଛି ଦେଖନ୍ତୁ। ଫେରେ ତାର ପାଖକୁ ସେଇ ଧାର, କନିଷ୍ଠ ଆଙ୍ଗୁଳିର ଧାର ଆଡ଼କୁ ମଙ୍ଗଳ କ୍ଷେତ୍ର, ଛୋଟ ଛୋଟ ରେଖା ସବୁ। ତା ପାଖକୁ ଆଗକୁ ଦେଖ, ଏଇ ଶିରରେଖା ବା ଶିର ସ୍ଥାନ। ତାର ପାଖକୁ ଚନ୍ଦ୍ରରେଖା, ଛୋଟ ଛୋଟ ରେଖା ଯେଉଁ ଧାରକୁ ଦେଖନ୍ତୁ। ତାପରେ ଅନୁଭବ ରେଖା, ସେ ଯେଉଁ ଗାର। ତା ପାଖକୁ ରବି ରେଖା, ତା ପାଖକୁ ଭାଗ୍ୟ ରେଖା, ଏଇ ବଡ଼ ଲାଇନ୍ଟା ଭାଗ୍ୟ ରେଖା। ତା ପାଖକୁ ଆୟୁ ରେଖା। ହଁ, ଏ ଯେଉଁ ରେଖା ଯେଉଁ କ୍ରସ୍ ହେଇଛି, ଆୟୁ ରେଖା। ଆୟୁ ରେଖା ଦେଖ, ଏଠି ଆୟୁ ରେଖା ଲେଖା ହେଇଛି, ସେଠି ବି ଆୟୁ ରେଖା। ତାହେଲେ ସେଇଟା ଆମର ଆୟୁ ରେଖା। ତା ପାଖକୁ ଏଇ ଛୋଟ ରେଖା ମଝିରେ ରହିଛି ଭ୍ରମଣ ରେଖା ହେଲା। ତା ପାଖକୁ ଶୁକ୍ରବନ୍ଧନୀ ରେଖା, ତା ପାଖକୁ ଶୁକ୍ରବନ୍ଧନ କ୍ଷେତ୍ର। ହଁ, ତା ପାଖକୁ ବିଦ୍ୟାରେଖା, ବୁଢ଼ା ଆଙ୍ଗୁଳି ବା ବୃଦ୍ଧା ଆଙ୍ଗୁଳିର ତଳ ଆଡ଼କୁ ଯେଉଁ ମାଂସଳ ସ୍ଥାନ ବିଦ୍ୟାରେଖା ଗଣନା କରିଥାଏ। ଜବ ଚିହ୍ନ, ଷ୍ଟାର ଚିହ୍ନ, ତ୍ରିକୋଣ ଚିହ୍ନ, ଜାଲ ଚିହ୍ନ, ଚତୁଷ୍କୋଣ କୋଣ। ହଁ, ଆଙ୍ଗୁଳିର ଏଠି ତ୍ରିକୋଣ, ଚତୁଷ୍କୋଣ, ଷ୍ଟାର, ଜାଲ, ଏମିତି ସବୁ ରେଖା ଆଜି ଆମେ ଏଠି। ତା ପାଖକୁ ମଣିବନ୍ଧ ଆଡ଼କୁ ଦେଖନ୍ତୁ, ଜୀବନ ରେଖା, ଆୟୁ ରେଖା ଇତ୍ୟାଦି ଇତ୍ୟାଦି। ତ ସୋ ଫ୍ରେଣ୍ଡସ୍, ଆଜି ଆମେ ଏତିକି ହାତ ରେଖା ବିଷୟରେ ଜାଣିଲେ। ନିଜେ ନିଜେ ଜାଣି ପଢ଼ିକି ମନେ ରଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ସନ୍ତୋଷ ଜ୍ୟୋତିଷ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଗକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ବୁଝାଇଦେବି, ଦେଖାଇଦେବି। ରହିଲି, thank you. Like, share, subscribe କରିବାକୁ ଭୁଲିବେନି। ଲୋକଙ୍କ ଭଣ୍ଡାମିରୁ ଯେମିତି ଶିକାର ନ ପାଏ, ଆପଣ ନିଜେ ନିଜେ ଦେଖି